ଅଶୋକ ବନରେ ମାତାଙ୍କୁ ଦେଖିଲେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ସୀତାରାମ। ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଓଡ଼ଗାଁ, ପ୍ରସିଦ୍ଧ ଓଡ଼ଗାଁ ରଘୁନାଥଜୀଉଙ୍କ ପୀଠରେ, ବିଶ୍ୱ ପ୍ରସିଦ୍ଧ ରଘୁନାଥଙ୍କ ପୀଠରେ, ଓଡ଼ଗାଁରେ ଅବସ୍ଥିତ। ଆଉ ତାଙ୍କର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଦିବସ ରାମନବମୀ ଉପଲକ୍ଷେ 9 ଦିନ ଧରି ଯାତ୍ରା ହେଉଥିବା, ସେଥିରୁ ଆମକୁ ଗୋଟିଏ ଦିନ ଦେଇଛନ୍ତି, ବହୁତ ଭାଗ୍ୟର କଥା। ଆଉ ବହୁତ ସାଜସଜ୍ଜା ହେଇଛି। ଆଉ ବର୍ତ୍ତମାନ ଆମେ ସମସ୍ତେ ପହଞ୍ଚି ଯାଇଛୁ ସମସ୍ତେ ଏଠି, ସମସ୍ତେ ଯାତ୍ରା ଶିବାନୀ ଟିମ୍ ସମସ୍ତେ ପହଞ୍ଚି ଯାଇଛୁ। ଆଉ ଆଜି ଦେଖିବା ପ୍ରଭୁଙ୍କ ଅଗଣାରେ କିପରି ଆମେ ନାଟକ କରିବୁ। ଆଉ ଆଜିର ନାଟକ ହେଲା ଇନ୍ଦ୍ରଜିତ ବଧ ବା ଲକ୍ଷ୍ମଣ ଶକ୍ତିଭେଦ। ଆସନ୍ତୁ, ଯାତ୍ରାକୁ ଉପଭୋଗ କରନ୍ତୁ। ଆମ ପୁପୁନ ଆଉ କିଛି କହିବେ, ଯେ କି ମ୍ୟୁଜିସିଆନ୍, ଅର୍ଗାନ ମାଷ୍ଟର, କିଛି କହିବେ ସେ। ଗଣିତକୁ ନମସ୍କାର। ଏବେ ତ ଆମେ ଆସିଛୁ ଆମ ଗାଁ ନିକଟ ଓଡ଼ଗାଁ ଗ୍ରାମରେ। ଆଜି ରାମନବମୀ ଉପଲକ୍ଷେ ଆମର ଇନ୍ଦ୍ରଜିତ ବଧ ବା ଲକ୍ଷ୍ମଣ ଶକ୍ତିଭେଦ ନାଟକ ଆରମ୍ଭ ହେବ। ଆଉ ଆମ ସହିତ ଯୋଡ଼ି ରୁହନ୍ତୁ, ଦେଖିବା ଆଗକୁ ଆଉ। ଆଉ ଦେଖନ୍ତୁ କିପରି ସାଜସଜ୍ଜା ହେଇଛି। ଏଇଟା ବଜାରଟା। ଆଉ ସେପଟେ ପଡ଼ିଛି, ବାଁ ପଟେ ପଡ଼ିଛି ଆମର ସବୁ ଯାତ୍ରା ଫାତ୍ରା, ମାନେ ଦୋଳି ପଡ଼ି ହେରିକା ପଡ଼ିଛି। ଏପଟେ ତ ଦୋକାନ ଗୁଡ଼ା। ଦେଖନ୍ତୁ କି ବାଗିଆ ଭିଡ଼। ଆଉ ଦେଖା ହେବା ଏବେ। ଦେଖନ୍ତୁ କି ପରିକା ଭିଡ଼ ଗହଳି। ଆଉ ବହୁତ ମାହୋଲ ବି ଭଲ ଅଛି। ଆଉ ଦେଖିବା, ମୁଁ ଆପଣଙ୍କୁ ପେଣ୍ଟିଂ ରୁମ୍ରେ କିଛି ଦୃଶ୍ୟ ଦେଖେଇବି। ସେତେ ପର୍ଯ୍ୟନ୍ତ ରହୁଛି। ଦେଖନ୍ତୁ କି ବାଗିଆ ଭିଡ଼ ଅଛନ୍ତି। ଏପଟେ ଦୋଳି ପଡ଼ିଛି। ଆଜି ପୁରା ମାହୋଲ ଭଲ ଅଛି, ପୁରା ଭିଡ଼ ଆଜି। ଆସନ୍ତୁ, 9-10 ଦିନ ଧରି ଯାତ୍ରା ହେଉଛି ସବୁ ବର୍ଷ ଏଠି। ପ୍ରତିବର୍ଷ 9-10 ଦିନ ଧରି ଯାତ୍ରା ହେଉଛି ଏଠି। ଆଉ ପ୍ରତିବର୍ଷ 9-10 ଦିନ ଧରି ଯାତ୍ରା ହେଉଛି। ଆସନ୍ତୁ, ନୟାଗଡ଼ ପାଖ, ନୟାଗଡ଼ଠୁ ଆଉ 30 କିଲୋମିଟର ଦୂରରେ ଓଡ଼ଗାଁ ରଘୁନାଥ ମନ୍ଦିର ଜୀଉ, ଆମର ରଘୁନାଥଙ୍କର ପୀଠ, ସାକ୍ଷାତ ରଘୁନାଥ ଏଠି ବିରାଜମାନ ଅଛନ୍ତି। ଆସନ୍ତୁ। ଦର୍ଶକ ବନ୍ଧୁ, ଆସି ନାଟକ ଅଧା ହେଲାଣି। ମୁଁ ବ୍ୟସ୍ତ ଥିଲି ବୋଲି ଏଥିପାଇଁ ବ୍ଲଗ୍ଟି କରିପାରିନଥିଲି। ବର୍ତ୍ତମାନ ଇନ୍ଦ୍ରଜିତ ମରିଗଲାଣି ଆଉ ଲକ୍ଷ୍ମଣ ଶକ୍ତିଭେଦ ହେବେ। ଆଉ ବହୁତ ଲୋକ ବି ଗହଳି ଅଛନ୍ତି, ମାହୋଲ ଭଲ ଅଛି, ଲୋକ ପସନ୍ଦ କରୁଛନ୍ତି ଆମ ନାଟକକୁ। ଆଉ ଦେଖନ୍ତୁ ସବୁବେଳେ ଏଇଠି ଲକ୍ଷ୍ମଣ ଏଇଠି ଶକ୍ତିଭେଦ ହେବେ। ସେଠି ପେଣ୍ଟିଂ ରୁମ୍ରେ ବୁଲାବୁଲି କରୁଛନ୍ତି। ଏଇଠି ମିସ୍ ଚାନ୍ଦିନୀ, ନୂଆ ମାନେ କଳାକାର, ନୂଆ ଯେ କିନ୍ତୁ ଆମ ପାର୍ଟିରେ ପୁରୁଣା। ଆଉ ଚାନ୍ଦିନୀ ହାଏ ଟିକେ କରିଦିଅ। ଓ ରେଡ଼ି। ଆଉ ଏଇଠି ସିତୁ ବାବୁ, ସିତୁ ବାବୁ, ସିତୁ ବାବୁ, ସିତୁ ବାବୁ। ଜୟ ଶିବ ମୋ ଭାଇ। ହଁ, ଆଉ କାହ୍ନ ବାବୁ। ଜୟ ଶିବ ମୋ ଭାଇ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଆଜି ବହୁତ କୃପାରୁ ପ୍ରଭୁ ରଘୁନାଥଙ୍କ ସାମ୍ନାରେ ନାଟକ ପରିବେଷଣ କରିପାରିଛୁ। ସେଇ ରଘୁନାଥଙ୍କର କୃପା, ଅଶେଷ କୃପା। ଆଉ ଯଦି ଆମ ନାଟକଟିକି ବୁକ୍ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆଉ ବହି ଅଛି ଇନ୍ଦ୍ରଜିତ ବଧ, ମହିରାବଣ ବଧ, ଲବକୁଶ ଜନ୍ମ, ରାମ ଜନ୍ମ, ଆଉ ଅଛି ବହି। ଆପଣ ବୁକ୍ କରିପାରିବେ ଆପଣଙ୍କ ଯାତ୍ରା ପର୍ବପର୍ବାଣୀ ସମସ୍ତଙ୍କୁ। ଆଉ ମାହୋଲ ବହୁତ ଭଲ ଅଛି। ଆଉ ବ୍ୟସ୍ତତା ଭିତରେ ଆଉ ବ୍ଲଗ୍ଟି କରିପାରିନଥିଲି, ବର୍ତ୍ତମାନ କଲି। ଦେଖନ୍ତୁ, ସବୁ ଇନ୍ଦ୍ରଜିତ ମରିଗଲାଣି, ସମସ୍ତେ ବସିଛନ୍ତି ବର୍ତ୍ତମାନ। ଆଉ ଲୋକ ବି ଗହଳି ଅଛନ୍ତି, ବାହାରକୁ ଯାଇ ହେଉନି। ଏତେ ଲୋକ ଯେ ବାହାରକୁ ଯାଇ ହେଉନି। ଏଇଠି ଦେଖିଦିଅନ୍ତୁ, ଏପଟେ ଗହଳି ଅଛନ୍ତି ଲୋକ, ଯାଇ ହେଉନି। ଆଉ ରହୁଛି ଏତିକିରେ। ଯଦି ଭିଡ଼ିଓଟି ଭଲ ଲାଗି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବା ନୂଆ ଏକ ଭିଡ଼ିଓରେ। ଲଗାତାର ତ 4-5 ଦିନ ପ୍ରୋଗ୍ରାମ୍ ଅଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ରହୁଛି ସେତେ ପର୍ଯ୍ୟନ୍ତ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।